ଚାଲିଗଲାନି ବିଜୁ ସେତୁ। ସାମାନ୍ୟ ବର୍ଷାରେ ଧୋଇଗଲା ଆପ୍ରୋଚ ରୋଡ। ନିମ୍ନମାନର କାମ ପାଇଁ 2.5 କୋଟି ଟଙ୍କାର ସେତୁ କାମରେ ଆସିଲାନି। ଏହି ହେଉଛି କେଉଁଝର ଜିଲ୍ଲା ହାଟଡି ବ୍ଲକର ଅକରୁଆ ପଞ୍ଚାୟତ ଏବଂ ଆରନ୍ଦପୁର ବ୍ଲକ ତରତରା ପଞ୍ଚାୟତକୁ ସଂଯୋଗ ବିଜୁ ସେତୁ। ଅଞ୍ଚଳବାସୀଙ୍କ ଦୀର୍ଘଦିନର ଦାବି ପରେ ଅକରୁଆ ପଞ୍ଚାୟତର ଗାଈଦାଣ୍ଡିରେ ନିର୍ମାଣ ହୋଇଥିଲା ବିଜୁ ସେତୁ। ଦୀର୍ଘ 2 ବର୍ଷ ପରେ ବିଜୁ ସେତୁ ନିର୍ମାଣ କାର୍ଯ୍ୟ ସମ୍ପନ୍ନ ହେଲା, ହେଲେ ଏହାକୁ ସଂଯୋଗ କରୁଥିବା ରାସ୍ତା ନିମ୍ନମାନର ହୋଇଥିବା ଯୋଗୁଁ ସାମାନ୍ୟ ବର୍ଷାରେ ଧୋଇଯାଇଛି, ଯାହାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ସ୍ଥାନୀୟ ଲୋକେ। 2.5 କୋଟି ଟଙ୍କାର ପୋଲ, ଆଜ୍ଞା ପୋଲ କାମ ହେଲାଣି 2.5 ବର୍ଷ, କିନ୍ତୁ ପିଚୁ କାମ ସରିଛି ସମ୍ପୂର୍ଣ୍ଣ ଏଇ ମାସକ ତଳେ। ଏହା ପୂର୍ବରୁ ଆଜ୍ଞା 15-20 ଦିନ ପୂର୍ବରୁ 2 ଥର ବର୍ଷା ହୋଇଛି। ଏ 2 ଥର ବର୍ଷା ହେବା ଫଳରେ ଏବେ ରାସ୍ତା 2 ସାଇଡ଼କି ଭୁଷୁଡ଼ି ପଡ଼ିଲାଣି ଏବଂ ପୋଲର ଯେଉଁ ପ୍ରଥମ ଭାଗ ରହିଛି ଏ ଜାଗାକୁ ଖାଲ କରାହେଇଛି, କିନ୍ତୁ ଆମେ ତ ବର୍ତ୍ତମାନ ପାଇଁ ଅସୁବିଧାର ସମ୍ମୁଖୀନ ହେଉଛୁ। ଏ ପୋଲର କାମ ବହୁତ ନିମ୍ନମାନରେ କାମ ସରିଛି, ମାସେ ହେଲା ସରିଛି, ଦେଖିଲାକୁ ରାସ୍ତା 2 ଫାଳ ହୋଇଗଲାଣି। ଯଦି ପୁନର୍ବାର ଏହାପରେ ବର୍ଷା ଜୋର ହୁଏ ଏ ରାସ୍ତା ରହିବନି। ଆମେ ଯେଉଁ ଅକରୁଆର ଲୋକ ଯେଉଁ 5000 ଲୋକ ଚାଷ ଉପରେ ନିର୍ଭର କରି ଚଳୁଛୁ, ଆମର ବିଲବାଡ଼ି ସେପଟରେ ଆମେ ଯାତାୟାତ କରିପାରିବୁନି, ଆମର ଖାଦ୍ୟପେୟ ରହିବା ପାଇବାର ବହୁତ ଅସୁବିଧା ହୋଇଯିବ, ଆମ ଗାଁକୁ ବି ଗାଡ଼ି ଆସିପାରିବ ନାହିଁ। ଏ ସେତୁ ଉପରେ 2 ପଞ୍ଚାୟତର ପାଖାପାଖି 10ରୁ ଉର୍ଦ୍ଧ୍ୱ ଗାଁର ଲୋକେ ନିର୍ଭର କରିଥାନ୍ତି। ଏହି ସେତୁ ଅତିକ୍ରମ କରି ନିଜର ଚାଷ ଜମିକୁ ଯାଇଥାନ୍ତି, ହେଲେ ରାସ୍ତା ନଷ୍ଟ ହୋଇଯିବା ଫଳରେ ଯାତାୟାତରେ ଅସୁବିଧା ହେବା ସହ ଧନଜୀବନ ନଷ୍ଟ ହେବାର ଭୟ ରହିଛି। ତେଣୁ ବିଭାଗୀୟ କର୍ତ୍ତୃପକ୍ଷ ଏଥିପ୍ରତି ଦୃଷ୍ଟି ଦେଇ ତଦନ୍ତ କରି ତୁରନ୍ତ ମରାମତି କରିବା ପାଇଁ ଦାବି ହୋଇଛି। ଆମେ ଚାହୁଁଛୁ ବର୍ତ୍ତମାନ ଆସିକି ପ୍ରଶାସନ ଏହାରେ ଇନକ୍ୱାରୀ କରୁ, ଇନକ୍ୱାରୀ କରିକି ପୋଲକୁ ଦେଖୁ, ତର୍ଜମା କରିକି ଏହାର ପୁନର୍ନିର୍ମାଣ କରିବା ପାଇଁ ଆମେ ଦାବି ଉପସ୍ଥାପନ କରୁଛୁ। ଅକରୁବା ଅଞ୍ଚଳବାସୀ ସାରା ସମସ୍ତେ ଏ ପଞ୍ଚାୟତବାସୀ ଏ ରାସ୍ତାଟି ବି ହାଟଡ଼ି ବ୍ଲକକୁ ଆମର ସଂଯୋଗ ହୋଇଛି, ତେଣୁ ଆମ ପାଇଁ ଏହା ବହୁତ ଅସୁବିଧା ହେବ। ଆପଣ ଆସିକି ଏହାର ତଦାରଖ କରନ୍ତୁ, ଏତିକି ଆମେ ଦାବି କରୁଛୁ। ୟା ପରେ ଯଦି ପ୍ରଶାସନ କିଛି ପଦକ୍ଷେପ ନ ନିଅନ୍ତି, ଆମେ ବାଧ୍ୟ ହୋଇ ସମଗ୍ର ଅଞ୍ଚଳବାସୀ ରାଜ୍ୟ ରାସ୍ତାକୁ ଓହ୍ଲାଇବୁ। କଣ୍ଟ୍ରାକ୍ଟ ନିମ୍ନମାନର କାମ କରିକି ଲାଭ କଲା, କିନ୍ତୁ ଆମ ଲୋକମାନେ ଆଜି ସାରି କାନ୍ଦୁଛନ୍ତି, ରାସ୍ତାରେ ଯାତାୟାତ କରିପାରୁନାହାନ୍ତି, ରେନି ସିଜିନ୍ ଆସିନେ କ'ଣ ଅସୁବିଧା ହେବ ସେଇଟା ସାଧାରଣ ଲୋକମାନେ ଜାଣିଛନ୍ତି, କିନ୍ତୁ ପ୍ରଶାସନ ଆସିକି ଥରେ ଆକୁ ତଦାରଖ କରୁ। ଯେଉଁ କଣ୍ଟ୍ରାକ୍ଟ ଏହାକୁ କରିଥିଲା ତା'ପରେ ପ୍ରେସର ପଡ଼ୁ, ଯେଇ ଦେଇଥିଲେ ଏଷ୍ଟିମେଟ୍ ତାଙ୍କୁ ବି ଟିକେ ପ୍ରେସର ଦିଆଯାଉ, ଏ ରାସ୍ତାଟି କେମିତି ସୁଦୃଢ଼ ହେବ, ନିମ୍ନମାନର ଯେଉଁ କାମ ହୋଇଛି ତାକୁ ପୁନରୁଦ୍ଧାର କରାଯାଇକି ଏ ରାସ୍ତାଟିକୁ ମଜବୁତ କରାଯାଉ, ଆମ ଗ୍ରାମବାସୀଙ୍କର ଦୁଃଖ ଦୂର କରାଯାଉ। ଅଞ୍ଚଳବାସୀଙ୍କ ଦାବିକୁ ଦୃଷ୍ଟିରେ ରଖି ତୁରନ୍ତ ଏ ଦିଗରେ ପଦକ୍ଷେପ ନେବାର ଆବଶ୍ୟକତା ରହିଛି, ନଚେତ୍ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି ସ୍ଥାନୀୟ ବାସିନ୍ଦା। ଆନନ୍ଦପୁରରୁ ସତ୍ୟଜିତ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ସୀମା, ତୁ ପ୍ଲସ୍ ଟୁ ପରେ କ'ଣ କରିବୁ? ବିଏସ୍ସି ନର୍ସିଂ। ଆଉ ତୁ? ଏମ୍ଆର୍ଟି। ତୁ? ବିଏସ୍ସି ଅପ୍ଟୋମେଟ୍ରି। ତୁ କ'ଣ କରିବୁ? ବିଏସ୍ସି ଇନ୍ ମେଡିକାଲ ଲାବୋରେଟୋରୀ ଟେକ୍ନୋଲୋଜି। ରିଏ, ତୁ? ବିଏସ୍ସି ଇନ୍ ଇଏମ୍ଟି। ତୁ? ବିଏସ୍ସି ଇନ୍ ଆନେସ୍ଥେସିଆ ଟେକ୍ନୋଲୋଜି। ଆଉ ତୁ? ବିଏସ୍ସି ଇନ୍ ଅପରେସନ୍ ଥିଏଟର ଟେକ୍ନୋଲୋଜି। ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ? ମୁଁ ତ ପିପିଟି ପଢ଼ିବି। ଆଚ୍ଛା, ଆମେ କୋଉଠି ପଢ଼ିବା? ସାଇ ନର୍ସିଂ ଆଣ୍ଡ ହେଲ୍ଥ ସାଇନ୍ସ କଲେଜ। ସାଇ ହେଲ୍ଥ ସାଇନ୍ସ କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇଦେବା। जदि आपण को आम वीडियो टी भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलु ना।